गौरचंद्राय राधिकाय इष्टदालये कृष्णाय कृष्ण भक्ताय तद्भक्ताय नमो नमः। सर्वप्रथमे मध्य गुरुपाद पद्म नितलीला प्रविष्ट विष्णुपाद अष्टोत्तर शत श्री श्री श्रीमद भक्ति श्री रूप सिद्धांति गोस्वामी महाराज का चरण कमल रे अनंत कोटि साष्टांग दंडवत प्रणाम जनुअछि। तत्पश्चात मध्य शिक्षा गुरुपाद पद्म नितलीला प्रविष्ट विष्णुपाद अष्टोत्तर शत श्री श्री श्रीमद भक्ति वेदांत श्रील नारायण गोस्वामी महाराज का चरण सरोजरे श्रद्धा पुष्पांजलि अर्पण करुअछि। उपस्थित समस्त भक्त वृंदों को यथाजोग्य मु प्रणाम जनुअछि। आज आई माने श्रवण करिवा भगवान को संतुष्ट करिवा पाई हेले कौनसी वयस विद्या बुद्धि दरकार नहीं, तांको प्रसन्न करिवा को हेले केवल भक्ति केवल दरकार अछि। ए विषय से रूप गोस्वामी गोटे सुंदर श्लोक लिखिछन्ति, बोले व्याधस्या चरणम ध्रुवस्य च वयो विद्या गजेन्द्रस्य का उपजायाम किम नाम रूप अधिकम किम तत् सुदाम नो धनम वंश को विदुरस्य जादवपति रुग्रस्याम किंग पौरसम भक्त्या तु सति केवलम न च गुणै भक्ति प्रिय माधव। अर्थ होचि भगवान केवल भक्ति को द्वारा ही वशीभूत हुवन्ति, अन्य कौन से द्वारा भगवान वशीभूत हुवन्ति नी। तेणु कहते केवल भक्त बस चैतन्य गोसाई। अर्थ होचि महाप्रभु केवल भक्ति रही द्वारा ही वशीभूत हुवन्ति। तेणु ए विषय आम श्रवण करिवा व्याधस्याचरणम यदि कई कहती यदि कहार बहुत भल आचरण हुए शुद्ध पवित्र आचरण हुए तेबे तो जाई भगवान संतुष्ट हेबे तो भगवान संतुष्ट हेबे कि भली। तेणु ए विषय से व्याध को उदाहरण देले, ए जे व्याध थिले सीए पशु मान को मारुले। हठात नारद जीवा समय देखिले गोटे हरिण अधमरा हो पड़ अच्छी, ତାଙ୍କ ଶରୀରରେ ତୀର ବିଧ ହେଇ ରକ୍ତ ଧାରା ବହୁତ ପ୍ରବାହିତ ହେଉଛି, ଆଉ ସିଏ ହରିଣଟା ବହୁତ ଛଟପଟ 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 କଷ୍ଟ ପାଉଛି। ଦେଖିକରି ନାରଦଙ୍କ ହୃଦୟ ଦ୍ରବୀଭୂତ ହେଇଗଲା, ବୋଲେ ଆକୁ ଯଦି ମାରିବା ପାଇଁ ଥାନ୍ତେ ତାହେଲେ ପୁରା ତ ମାରିଦେଇଥାନ୍ତେ, କି ଅଧମରା କରିକି କିଏ ରଖିଛନ୍ତି। ଆଉ ଟିକିଏ ଆଗକୁ ଗଲେ ଦେଖିଲେ ଗୋଟେ ଠେକୁଆ ମଧ୍ୟ ସେ ସେମିତି ତୀର ବିଧ ହେଇକରି ରକ୍ତ ପ୍ରବାହିତ ହେଉଛି, ସେ ମଧ୍ୟ ଛଟପଟ ଛଟପଟ କରୁଛି। ହେଲେ ଆଉ ଟିକିଏ ଆଗକୁ ଗଲେ ଦେଖିଲେ ଗୋଟେ ଘୁଷୁରୀ ମଧ୍ୟ ସେଇଭଳି ଭାବରେ ତୀର ବିଧ ଅବସ୍ଥାରେ ସେ ମଧ୍ୟ ଛଟପଟ ଛଟପଟ କରୁଛି। ତାଙ୍କ ହୃଦୟ ଦ୍ରବୀଭୂତ ହେଇଗଲା, ଏସବୁ କ'ଣ। କିନ୍ତୁ ଆଉ ଟିକିଏ ଆଗକୁ ଗଲେ ଦେଖିଲେ ଗୋଟେ ବ୍ୟାଧ ଗଛର ଆଳରେ ରହିକିରି ଗୋଟେ ହରିଣକୁ ମାରିବା ପାଇଁ ସେ ରେଡ଼ି ହେଉଛି। ସେଇ ସମୟରେ ନାରଦ ପହଞ୍ଚିଲେ, ହରିଣଟି ତାଙ୍କୁ ଦେଖିକିରି ଡେଇଁକିରି ପଳେଇଗଲା। ଯେତେବେଳେ ପଳେଇଗଲା ସେଇ ଯେ ବ୍ୟାଧଟି ଥିଲେ ତାଙ୍କର ମନରେ ବହୁତ କ୍ରୋଧ ଆସିଲା, ଲେ ବାବା ଆଜି ମୋର ଗୋଟେ ଶିକାରଟାକୁ କାହିଁ ନଷ୍ଟ କରିଲ। ସେଇ ସମୟରେ ନାରଦ କହିଲେ ମୁଁ ଦେଖିଲି ରାସ୍ତାରେ କିଛି ପଶୁମାନେ ଯେଉଁଗୁଡ଼ାକ ଅଧମରା ହେଇ ପଡ଼ିଛନ୍ତି, ରକ୍ତ ପ୍ରବାହିତ ହେଉଛି, ସେମାନଙ୍କୁ କିଏ ଏମିତି କରି ରଖିଛନ୍ତି ବୋଲି ମୁଁ ବୋଲେ ତାଙ୍କୁ ଯଦି ମାରିବା ପାଇଁ ଥାଏ ପୂର୍ଣ୍ଣ ରୂପରେ ତାଙ୍କୁ ମାରିଦେଲେନି କାହିଁକି, ଅଧମରା କରିକି ରଖିଛନ୍ତି କାହିଁକି। ବୋଲେ ମୋର ବାବା ଏଇଟା ଶିଖେଇଛନ୍ତି, ଅଧମରା ଦେଖିଲେ ଛଟପଟ ଦେଖିଲେ ମୋ ମନରେ ଖୁବ୍ ପ୍ରସନ୍ନ ହୁଏ। ନାରଦ କହିଲେ ହେ ଭଗବାନ କିଭଳି ଆଙ୍କର ଜୀବନ, ଅନ୍ୟ ଦୁଃଖ ଦେଖିଲେ ଆଙ୍କୁ କଷ୍ଟ ହୁଏ, କିନ୍ତୁ ନାରଦ ତ ସାଧାରଣ ନୁହନ୍ତି, ସେ ମହାପ୍ରଭୁଙ୍କର ପ୍ରେମିକ ଭକ୍ତ। ସେ ନାରଦ କହିଲେ ଦେଖ ତୁମେ ଇଏ ଯେ କର୍ମ କରୁଛ ଆପଣ ଜାଣିଛ ୟାର ଫଳ କ'ଣ। ବୋଲେ ଫଳ କ'ଣ, ବୋଲେ ୟା ଏଇଟା ହେଉଛି ମାଂସ। ମାଂସ ଅର୍ଥ କ'ଣ, ଅର୍ଥ ମୋତେ, ସ ମାନେ ସିଏ, ମାନେ ଏଇନେ ଯାହାକୁ ତୁମେ ମାରିକିରି ଖାଇବ ପର ଜନ୍ମରେ ସେ ପୁଣି ତୁମକୁ ମାରିକିରି ଖାଇବେ। ତେଣୁ ଇଂଲିଶରେ କହନ୍ତି ମିଟ୍, ମିଟ୍ ଅର୍ଥ କ'ଣ, ମି ଇଟ୍ ବା ଇଟ୍ ମି, ଏଇନେ ଆମେ ଯାହାକୁ ଖାଉଛୁ ପର ଯିଏ ଆମକୁ ଖାଇବେ। ଆପଣ ଦେଖିବ ୟାର କ'ଣ ଫଳ, ବୋଲେ କ'ଣ ଫଳ, ନାରଦ ତାଙ୍କୁ ଦେଖେଇଦେଲେ
ସେ କମଣ୍ଡଲରୁ ପାଣି ନେଇକରି ମନ୍ତ୍ରପୁତ କରି ଯେତେବେଳେ ତାଙ୍କ ଉପରେ ଛିଡ଼କେଇ ଦେଇଛନ୍ତି, ଏଇ ଶରୀରଟା ତ ଛାଡ଼ିଗଲା, କିନ୍ତୁ ତାଙ୍କର ଯିଏ ସୂକ୍ଷ୍ମ ଶରୀରଟା ଥିଲା, ମନ ବୁଦ୍ଧି ଅହଙ୍କାର ଚିତ୍ତ, ଆମେ ଯିଏ କର୍ମ କରୁଛୁ କାୟ ମନ ବାକ୍ୟ ଏଇ ତିନିଟା ଦ୍ୱାରା କର୍ମ କରୁ, ତେଣୁ ମରିବା ସମୟରେ ତିନିଟି ଯମଦୂତ ଆସିକରି ଆମର ଗଳାରେ କାଳ ଭାସକୁ ଢାଳି ତାଙ୍କୁ ଟାଣି ଟାଣି ନେଇଯାଉଛନ୍ତି ତାଙ୍କୁ। ଏବଂ ଯେତେ ପଶୁମାନଙ୍କୁ ସିଏ ମାରିଥିଲେ ସେମାନେ ଲାଇନ୍ ହେଇକରି ଛିଡ଼ା ହେଇଛନ୍ତି ହାତରେ ଖଡ଼ଗ ନେଇକରି। ସେ କହିଲେ ତୁମେମାନେ କିଏ? ବୋଲେ ମନେ ଅଛି ଆଗରେ ଜନ୍ମରେ ଆମକୁ ତୁମେ ମାରିଛ, ତେଣୁ ପାପ ନିଜର ବାପକୁ ଛାଡ଼େନି। ସେ ତାଙ୍କ ଶରୀରକୁ ଟିକି ଟିକି କରି କାଟୁଥିଲେ, ସେମାନେ ସବୁ ଚିତ୍କାର କରୁଥିଲେ, ଆଉ ଆମେ କରିବୁନୁ, ଛାଡ଼ ଛାଡ଼, ବୋଲେ ତୁମେ ମୋତେ ଛାଡ଼ିଥିଲ। ଏହି ସମୟରେ ନାରଦ ପୁନଃ କମଣ୍ଡଲରୁ ପାଣି ନେଇକରି ମନ୍ତ୍ରପୁତ୍ର ଛିଡ଼ିକେଇଲେ, ସେ ସଙ୍ଗେ ସଙ୍ଗେ ବଞ୍ଚିଗଲେ। ଦେଖିଲେ ତାଙ୍କ ଶରୀର ଥରଥର ଥର ଥରି କମ୍ପମାନ ହେଉଛି, ବୋଲେ କ'ଣ ଦେଖିଲ? ବୋଲେ ମୁଁ ତ ମନେ କରିଥିଲି ତାଙ୍କୁ ମାରିକିରି ଖାଇବା ପରେ ଶେଷ ହେଇଗଲା, ମୁଁ ଦେଖିଲି ଯେଉଁ ଯେଉଁମାନଙ୍କୁ ମୁଁ ମାରିଛି ସେମାନେ ମୋତେ ଧରିକିରି ଜୋର ଜବରଦସ୍ତି ସେମାନେ ଟିକି ଟିକି କରି କାଟୁଛନ୍ତି, କେହି ଛାଡ଼ୁନଥିଲେ। କହିଲେ ମୋତେ କ'ଣ ଏମିତି କଷ୍ଟ ପାଇବାକୁ ହେବ? ବୋଲେ ପାପ ନିଜର ବାପକୁ ମୋତେ ଛାଡ଼େନି, ତା'ର ସମସ୍ତ କର୍ମଫଳ ତୁମକୁ ଭୋଗ କରିବାକୁ ହେବ। ବୋଲେ ଆପଣ କୁହନ୍ତୁ ମୋର ମୁକ୍ତି କେମିତି ହେବ? ବୋଲେ ଯେମିତି ମୁକ୍ତି ପାଉଛ, ଏ ହିଂସା କାମଟା ଛାଡ଼, ପ୍ରଥମେ ଏ ଧନୁଷଟା ଭାଙ୍ଗ। ବୋଲେ ଧନୁଷ ଭାଙ୍ଗିଲେ ମୁଁ ଖାଇବି କ'ଣ? ବୋଲେ ଖାଇବା ଚିନ୍ତା କରିନି, ଭଗବାନ ସବୁ କିଛି ବ୍ୟବସ୍ଥା କରିଦେବେ, ପ୍ରଥମେ ଧନୁଷଟା ତୁମେ ଭାଙ୍ଗ। ସେ ଭାଙ୍ଗିକିରି ତାଙ୍କୁ ମନ୍ତ୍ର ପ୍ରଦାନ କରିଲେ, ବୋଲେ ଏଇଠି ବସିକିରି ତାଙ୍କୁ ମହାପ୍ରଭୁଙ୍କର ମନ୍ତ୍ର ଦେଲେ, ଏଇଠି ବସିକିରି ତୁମେ ସେଇ ଭଗବାନଙ୍କର ନାମକୁ ମନ୍ତ୍ରକୁ ଜପ କରନ୍ତୁ। କିଛି ଦିନ ପରେ ପୁଣି ନାରଦ ପର୍ବତ ଋଷିଙ୍କ ସାଙ୍ଗରେ ସେ ଯାଉଥିଲେ, ଯିବା ସମୟରେ ସେ ପର୍ବତ ଋଷିଙ୍କୁ କହିଲେ, ମୁଁ କିଛି ଦିନ ଆଗେ ଏଠି ଗୋଟେ ଶିଷ୍ୟ ତିଆରି କରି ଯାଇଥିଲି, ଚାଲନ୍ତୁ ତାଙ୍କୁ ଦେଖିକିରି ଯିବା, ଶିଷ୍ୟଟି କ'ଣ କରୁଛି। ଯେତେବେଳେ ବ୍ୟାଧଟି ଗୁରୁଦେବଙ୍କୁ ଦୂରରୁ ଦେଖିଲେ, ସେ ଛିଡ଼ା ହେଇକିରି ନିଜ ଲୁଗାରେ ରାସ୍ତାକୁ ପରିଷ୍କାର କରି ଝାଡ଼ି ଝାଡ଼ିକିରି ସେ ଯାଉଥିଲା, ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରିକିରି, କାହିଁକି ତାଙ୍କ ଗୋଡ଼ ଥିଲେ ଗୋଟେ ପିମ୍ପୁଡ଼ି, ଗୋଟେ ମଧ୍ୟ ପୋକ ନ ଆସିକିରି ନ ମରିଯାଉ। ସେହି ସମୟରେ ପର୍ବତ ଋଷିଙ୍କୁ ନାରଦ ତାଙ୍କର ପୂର୍ବ କଥା ସିଏ କହିଲେ, ଆଗେ କିଭଳି ଭାବରେ ସିଏ ଅଧମରା କରିକିରି ପଶୁକୁ ରଖୁଥିଲେ, ପଶୁମାନେ କେତେ କଷ୍ଟ ପାଉଥିଲେ, କିନ୍ତୁ ଏଇନେ ଦେଖନ୍ତୁ ତାଙ୍କର ଜୀବନ କେତେ ପରିବର୍ତ୍ତନ ହେଇଯାଇଛି। ବୋଲେ ପ୍ରଭୁ ଆପଣ ତ ହେଲେ ସ୍ପର୍ଶମଣି, ଯେଭଳି ଭାବରେ ସ୍ପର୍ଶମଣିକୁ ଲୁହାକୁ ସ୍ପର୍ଶ କରି ଲୁହାଟି ସୁବର୍ଣ୍ଣ ହେଇଯାଏ, ଆପଣଙ୍କର କୃପା ହେଲେ କାହାର ଉଦ୍ଧାର ନ ହେବ, ସମସ୍ତଙ୍କର ଉଦ୍ଧାର ହେଇଯିବ। ତେଣୁ ଏଠି କହୁଛନ୍ତି ବ୍ୟାଧସ୍ୟା ଆଚରଣମ୍ କିମ୍, ଯଦି କେହି କୁହନ୍ତି ଭଲ ଆଚରଣ ହେଲେ ଭଗବାନଙ୍କୁ ପାଇବ, ତାହେଲେ ବ୍ୟାଧଙ୍କର କ'ଣ ଆଚରଣ ଥିଲା ସେ ଯେ ମହାପ୍ରଭୁଙ୍କୁ ପ୍ରାପ୍ତ କରିଲେ। ତେଣୁ ଆମର ଭାଗବତରେ କହୁଛନ୍ତି, ବୋଲେ ସୁଗ୍ରୀବ ହନୁମାନକ୍ଷ ଗଜଗ୍ରୀଧ ବଣିକପତ ବ୍ୟାଧ କୁବ୍ଜା ବ୍ରଜେ ଗୋପ୍ୟ ଯଜ୍ଞ ପତ୍ନା ସ୍ତପ ପରେ। ଏଠି କହୁଛନ୍ତି ସୁଗ୍ରୀବ ସେ ହେଉଛନ୍ତି ମାଙ୍କଡ଼ କୂଳରେ ଆସିଲେ, ହନୁମାନ ମାଙ୍କଡ଼ କୂଳରେ ଆସିଛନ୍ତି। ନିଜେ ହନୁମାନ କହୁଛନ୍ତି, ସକାଳେ ଉଠିକରି ଯଦି ମୁହଁକୁ କେହି ଦେଖନ୍ତି ସାରାଦିନ ତାଙ୍କୁ ଆଉ ଭୋଜନ ମିଳିବନି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ଦେଖନ୍ତୁ ଘରେ ଘରେ ଯାହାର ପୂଜା ହେଉଛନ୍ତି। ତେଣୁ ବ୍ୟାଧ ଖୁବ୍ ଜାବ୍ରେ ଯେ ଗୋପ୍ୟ, ଏମାନେ କ'ଣ ଏମିତି କାମ କରିଥିଲେ ଯେ ଏମାନେ ମହାପ୍ରଭୁଙ୍କୁ ପାଇଲେ? କେବଳ ଭକ୍ତି ଦ୍ୱାରା ସେମାନେ ମହାପ୍ରଭୁଙ୍କୁ ପାଇଛନ୍ତି। ତେଣୁ କହୁଛନ୍ତି ମହାପ୍ରଭୁଙ୍କୁ ପ୍ରସନ୍ନ ତାଙ୍କୁ ପ୍ରାପ୍ତ କରିବାକୁ ହେଲେ କୌଣସି ଆଚରଣ ଶୁଦ୍ଧ ଆଚରଣ ଦରକାର ନାହିଁ, କେବଳ ହୃଦୟରେ ମହାପ୍ରଭୁଙ୍କ ଭକ୍ତି ଦରକାର ଅଛି। କେବଳ ମହାପ୍ରଭୁ ଭକ୍ତି ଦ୍ୱାରା ସିଏ ସନ୍ତୁଷ୍ଟ ହୁଅନ୍ତି, ଅନ୍ୟ କୌଣସି ବସ୍ତୁ ଦ୍ୱାରା ସିଏ ସନ୍ତୁଷ୍ଟ ହୁଅନି। ତେଣୁ ତାଙ୍କର ନାମ ହେଉଛି ଭକ୍ତ ବତ୍ସଳ ଭଗବାନ। ତେଣୁ ଆମ ଓଡ଼ିଆରେ କହନ୍ତି, ଏକା ତୁ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ ଶଙ୍ଖ ଚକ୍ର ଚିହ୍ନ ଏକା ତୁ ଭକତ ଜୀବନ। ତେଣୁ ଭକ୍ତ ବତ୍ସଳ ଭଗବାନ କି ଜୟ।